ଦିନ ଦ୍ୱିପହରେ ଓଡ଼ିଆ ସିନେମାର ଜଣେ ପ୍ରଡ୍ୟୁସର ଜଣେ ସାମ୍ବାଦିକ ସେ ପୁଣି ଜଣେ ଝିଅ ତାକୁ ଯେଭଳି ବ୍ୟବହାର କଲେ ସେ ବୋଧେ ଲଜ୍ଜାରେ କହିପାରୁନି ଗାଲରେ ମାଡ଼ ମାରିଲେ ପିଠିରେ ମାଡ଼ ମାରିଲେ ଆଉ ବି କିଛି କରିଥାଇ ପାରନ୍ତି ଯାହାଦ୍ୱାରା ତାର ଇଜ୍ଜତ ଯାଇଛି ମନରେ କଷ୍ଟ ହୋଇଛି ତ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏ ସ୍ପଷ୍ଟ ଦିବାଗଲୋକରେ ଜଣାପଡ଼ୁଛି ଜଣେ ପ୍ରଡ୍ୟୁସର ଆଜି ଖଳନାୟକ ହିସାବରେ ତାଙ୍କ ରୋଲ୍ ପ୍ଲେ କରିଛନ୍ତି ଯେଉଁଟା ନିନ୍ଦନୀୟ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ ନବୀନ କୁମାରବାବୁ କହୁଛନ୍ତି ମାଆକୁ ସମ୍ମାନ ଯେଉଁ ରାଜ୍ୟରେ ସାମ୍ବାଦିକମାନଙ୍କର ଉପରେ ଏଭଳି ବ୍ୟବହାର କରାଯାଇପାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି ସେ ରାଜ୍ୟରେ ଆଇନ ଶୃଙ୍ଖଳା ଅଛି ବୋଲି ଦାବି କରିବା ହାସ୍ୟାସ୍ପଦ ମୁଁ ସବୁବେଳେ କହିଛି ଓଡ଼ିଶାରେ ଆଇନର ଶାସନ ନାହିଁ ଜଙ୍ଗଲୀ ଶାସନ ଚାଲିଛି ପୁଲିସରେ ରିପୋର୍ଟ ହୋଇଛି ପୁଲିସ ବର୍ତ୍ତମାନ ସୁଦ୍ଧା ବୋଧହୁଏ ମୋ ପାଖରେ ଯାହା ଖବର ଅଛି ମୁଦାଲାକୁ ଡାକିବି ନାହାନ୍ତି କେସ୍ ରେଜିଷ୍ଟ୍ରେସନ କଲେଣି ନା ନାହିଁ ମୋତେ ଜଣା ନାହିଁ ଅତଏବ ଅତିଶୀଘ୍ର ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ଏକ୍ଜାମ୍ପଲରି ପନିସମେଣ୍ଟ ତାକୁ ଦେବା କଥା ଯାହାଦ୍ୱାରା ଜଣେ ମହିଳା ପ୍ରତି ଅସଦ୍ ଆଚରଣ ଜଣେ କରିପାରିବ ନାହିଁ ଏବଂ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ।